ପାର୍ଲାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାର ତଦନ୍ତ କରୁଥିବା କ୍ରାଇମ୍ବ୍ରାଞ୍ଚ ଟିମ୍ ଗୁରୁବାର କାହାକୁ ବି ଜେରା କରିନି। କେବଳ ସେମାନେ ରହୁଥିବା ପୋଲିସ ଗେଷ୍ଟ ହାଉସ୍ରେ ଗତ ପାଞ୍ଚ ଦିନର ଛାନ୍ଭିନ୍ ଏବଂ ପଚରାଉଚରାରେ ଯାହା ତଥ୍ୟ ମିଳିଛି ତା'ର ତର୍ଜମା କରିଛନ୍ତି। ଏଥିସହିତ ଆଗାମୀ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଛନ୍ତି। ଯଦିଓ ଏନେଇ କ୍ରାଇମ୍ବ୍ରାଞ୍ଚ ପକ୍ଷରୁ କୌଣସି ସୂଚନା ଦିଆଯାଏ ନାହିଁ, ତଥାପି ତଦନ୍ତ ବେଳେ ହାତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି। ତେଣୁ ତାକୁ ଆଧାର କରି ଆସନ୍ତାକାଲି ଘଟଣାର ଅନ୍ୟତମ ଅଭିଯୁକ୍ତ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ଜେରା କରାଯାଇପାରେ। ଏହି ଘଟଣାର ତଦନ୍ତ କରୁଥିବା ପାର୍ଲାଖେମୁଣ୍ଡି ଥାନା ଅଧିକାରୀଙ୍କୁ ମଧ୍ୟ କ୍ରାଇମ୍ବ୍ରାଞ୍ଚ ଟିମ୍ ପଚରାଉଚରା କରିପାରେ। ପୋଲିସର ତଦନ୍ତକୁ ନେଇ ବାରମ୍ବାର ପ୍ରଶ୍ନ ଉଠାଇଥିବା ମାନବାଧିକାର ପରିଷଦ କିନ୍ତୁ କ୍ରାଇମ୍ବ୍ରାଞ୍ଚର ତଦନ୍ତକୁ ନେଇ ସନ୍ତୋଷ ପ୍ରକାଶ କରିଛି। ଏଥିସହିତ ଅତି ଶୀଘ୍ର ଘଟଣା ପଛର ସତ୍ୟକୁ କ୍ରାଇମ୍ବ୍ରାଞ୍ଚ ଲୋକଲୋଚନକୁ ଆଣିପାରିବ ବୋଲି ସେମାନେ ଆଶା ରଖିଥିବା କହିଛନ୍ତି। ଗତ ଜୁଲାଇ 12 ତାରିଖ ରାତିର ଘଟଣା ପଛର ସତ୍ୟକୁ ଲୋକଲୋଚନକୁ ଆଣିବା ପାଇଁ କ୍ରାଇମ୍ବ୍ରାଞ୍ଚ ପୁରା ଦମ୍ ଲଗାଇଛି। ଗତ 14 ତାରିଖ ଦିନ କ୍ରାଇମ୍ବ୍ରାଞ୍ଚ ପାର୍ଲାଖେମୁଣ୍ଡିରେ ପହଞ୍ଚିବା ପରେ ଘଟଣାସ୍ଥଳକୁ ଯାଇ ଛାନ୍ଭିନ୍ କରିଥିଲା। 15 ତାରିଖ ଦିନ ପୂର୍ବରୁ ପୋଲିସ କରିଥିବା ତଦନ୍ତ ଏଥିରୁ ଆସିଥିବା ତଥ୍ୟ ସମ୍ପର୍କରେ ତଦନ୍ତକାରୀ ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ସହିତ ଆଲୋଚନା କରିଥିଲେ। 16 ତାରିଖରୁ ଏହି ଘଟଣାରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ଡାକି ପଚରାଉଚରା ଆରମ୍ଭ କରିଥିଲା। 16 ତାରିଖରେ ଘଟଣାର ଅନ୍ୟତମ ଅଭିଯୁକ୍ତ ରୋଷେୟା ମନ୍ମଥ କୁମ୍ଭଙ୍କ ସମେତ ଦୁଇ ଜଣ ଏସ୍ସିଏଫ୍ ଏବଂ ଅନ୍ୟ ଜଣେ ବନ କର୍ମଚାରୀ ଆକାଶ ପ୍ରଧାନଙ୍କୁ ଜେରା କରାଯାଇଥିଲା। 17 ତାରିଖରେ ଡିଏଫ୍ଓଙ୍କ ଫାଟକ ଯୋଗୁଳି ସନ୍ତୋଷ ବିଶ୍ୱାଳ, ମାଳି ଅଜୟ ବେହେରା ଓ ସୌମ୍ୟଙ୍କୁ ନେଇ କଟକ ଯାଇଥିବା ଆମ୍ବୁଲାନ୍ସ ଡ୍ରାଇଭର ଏବଂ ଅନ୍ୟ କର୍ମଚାରୀଙ୍କୁ ପଚରାଉଚରା କରିଥିଲା କ୍ରାଇମ୍ବ୍ରାଞ୍ଚ। ସେଭଳି 18 ତାରିଖରେ ସୌମ୍ୟଙ୍କୁ ଚିକିତ୍ସା କରିଥିବା ଦୁଇ ଜଣ ଡାକ୍ତର ଅଭିଳାଷ ପଣ୍ଡା, ବିଶ୍ୱର ଚନ୍ଦ୍ର ବେହେରା ଏବଂ ସୌମ୍ୟଙ୍କ ମୃତ୍ୟୁକାଳୀନ ଜବାନବନ୍ଦୀ ରେକର୍ଡ ସମୟରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ପାରଳାଖେମୁଣ୍ଡି ତହସିଲଦାର ଅଚ୍ୟୁତାନନ୍ଦ ଜାନିଙ୍କୁ କ୍ରାଇମ୍ବ୍ରାଞ୍ଚ ପଚରାଉଚରା କରିଥିଲା। ଏହି ତିନି ଦିନରେ ପ୍ରାୟ 12 ଜଣଙ୍କୁ ପଚରାଉଚରା କରାଯାଇଥିବା ବେଳେ ଘଟଣାସ୍ଥଳ ଛାନ୍ଭିନ୍ କରିଛି। ଏହାରି ଭିତରେ ଜଗୁଆଳି ଏବଂ ଡାକ୍ତରଙ୍କ ବୟାନ ଅନେକ ଗୁମର ଖୋଲିଛି। ଜଗୁଆଳି ଘଟଣା ଦିନ ଜିଲ୍ଲାପାଳଙ୍କ ଉପସ୍ଥିତି ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିଲେ। ସେହିପରି ସୌମ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥା ଏବଂ ମୃତ୍ୟୁକାଳୀନ ଜବାନବନ୍ଦୀ ସମ୍ପର୍କରେ ଡାକ୍ତରଙ୍କୁ ଜେରା ବେଳେ ବହୁ ତଥ୍ୟ ପାଇଛି କ୍ରାଇମ୍ବ୍ରାଞ୍ଚ। ତେଣୁ ଗୁରୁବାର ପାଞ୍ଚ ଦିନର ପଚରାଉଚରା ଏବଂ ତଦନ୍ତ ବେଳେ କ'ଣ ସବୁ ତଥ୍ୟ ଆସିଛି ତାହାର ତର୍ଜମା କରିବା ସହିତ ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ କ୍ରାଇମ୍ବ୍ରାଞ୍ଚ ଟିମ୍ ଆପୋଷ ଆଲୋଚନା ବି କରିଛି। ତଦନ୍ତରେ ପୋଲିସ ଶିଥିଳତା ଦେଖାଇବା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ଛାଡ଼ି ଦେଇଥିବା ନେଇ ପୂର୍ବରୁ ଅଭିଯୋଗ ହେଉଥିବା ବେଳେ କ୍ରାଇମ୍ବ୍ରାଞ୍ଚ ସେ ସବୁ ଦିଗରୁ ତଦନ୍ତ କରୁଛି। ତେଣୁ ଏଥିରେ ସନ୍ତୋଷ ପ୍ରକାଶ କରିବା ସହିତ କ୍ରାଇମ୍ବ୍ରାଞ୍ଚ ଏହି ଘଟଣାର ରହସ୍ୟ ଉପରୁ ପରଦା ହଟାଇପାରିବ ବୋଲି ବର୍ତ୍ତମାନ ସୁଦ୍ଧା ବିଶ୍ୱାସ ଦେଉଥିବା କହିଛନ୍ତି ଆନ୍ତର୍ଜାତୀୟ ମାନବାଧିକାର ପରିଷଦର ସମ୍ପାଦକ ପ୍ରନୋଜ ପଟ୍ଟନାୟକ। ଜେରା ବେଳେ ଜଗୁଆଳି ଘଟଣା ଦିନ ସେହି ସ୍ଥାନରେ ଜିଲ୍ଲାପାଳ ଉପସ୍ଥିତ ଥିବା କଥା କହିଛନ୍ତି। ଏହାପରେ ଜିଲ୍ଲାପାଳ ମଧ୍ୟ ସନ୍ଦେହ ଘେରକୁ ଆସିଛନ୍ତି। ସେଦିନ ଜିଲ୍ଲାପାଳ କାହିଁକି ସେଠାକୁ ଯାଇଥିଲେ ଏବଂ ସେହି ରହସ୍ୟଜନକ ମୃତ୍ୟୁ ଘଟଣା ସହ ତାଙ୍କ ସମ୍ପର୍କ କ'ଣ, ଏହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏଭଳି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିବାର 48 ଘଣ୍ଟାରୁ ଅଧିକ ସମୟ ବିତିସାରିଥିଲେ ମଧ୍ୟ ଜିଲ୍ଲାପାଳ ପଦଟିଏ ମଧ୍ୟ କହିନାହାନ୍ତି। ଏପରିକି ଆଜି ଶିକ୍ଷାମନ୍ତ୍ରୀ ଗଜପତି ଜିଲ୍ଲା ଗସ୍ତ କରି ସମୀକ୍ଷା କରିଥିଲେ ମଧ୍ୟ ସେଠାରେ ଜିଲ୍ଲାପାଳଙ୍କ ଦେଖା ମିଳିନଥିଲା। ଏହି ଘଟଣାର ତଦନ୍ତ ପ୍ରଥମେ ପୁଲିସ କରୁଥିବା ବେଳେ ଗଜପତି ଜିଲ୍ଲାର ତତ୍କାଳୀନ ଏସ୍ପି ତପନ ପଟ୍ଟନାୟକ କେବଳ ବିଦ୍ୟାଭାରତୀଙ୍କୁ ବାଦ ଦେଇ ଅନ୍ୟ ସମସ୍ତ ଅଭିଯୁକ୍ତଙ୍କୁ କ୍ଲିନ୍ ଚିଟ୍ ଦେଇଥିଲେ, ଯାହାକୁ ନେଇ ଜିଲ୍ଲା ପୁଲିସ ବିବାଦକୁ ଆସିଥିଲା। ଘଟଣାକୁ ଇତିମଧ୍ୟରେ 38 ଦିନ ବିତିସାରିଥିବା ବେଳେ ପ୍ରାୟ 32 ଦିନ ତଦନ୍ତ କରୁଥିବା ପୋଲିସ ଜିଲ୍ଲାପାଳଙ୍କ ଉପସ୍ଥିତି ନେଇ ପଦଟିଏ ମଧ୍ୟ କହିନଥିଲା। ସେପରି ଚିକିତ୍ସା କରୁଥିବା ଡାକ୍ତର କିମ୍ବା ତହସିଲଦାରକୁ ପୋଲିସ ପଚରାଉଚରା କରିନଥିଲା। ବର୍ତ୍ତମାନ କ୍ରାଇମ୍ବ୍ରାଞ୍ଚ ସେମାନଙ୍କୁ ପଚରାଉଚରା କରିଛି, ଫଳରେ ପୋଲିସ ତଦନ୍ତ ସମୟରେ ଅନେକ ଦିଗକୁ ଛାଡ଼ି ଦେଇଥିବା ଅଭିଯୋଗର ସତ୍ୟତା ମନେ ହେଉଛି। ଏହି ଘଟଣା ଡିଏଫ୍ଓଙ୍କ ସମ୍ପୃକ୍ତି ନେଇ ସୌମ୍ୟଙ୍କ ପରିବାର ଲୋକେ ଲିଖିତ ଅଭିଯୋଗ କରିଥିବା ବେଳେ ଜିଲ୍ଲାପାଳଙ୍କ ଉପସ୍ଥିତି ଘଟଣା ସମ୍ପର୍କରେ ଆଉ ଜଣେ ସର୍ବଭାରତୀୟ ସ୍ତରର ଅଧିକାରୀଙ୍କୁ ସନ୍ଦେହଜନକ ମଧ୍ୟ ଟାଣି ଆଣିଛି। ତେବେ ଯେଉଁମାନେ ଏହି ଘଟଣା ସହିତ ଜଡ଼ିତ ଥିବା ଜଣାପଡ଼ିବ ସମସ୍ତଙ୍କୁ ତଦନ୍ତ କରାଯିବ ବୋଲି କହିଛନ୍ତି କ୍ରାଇମ୍ବ୍ରାଞ୍ଚ ଡିଏସ୍ପି। କ୍ରାଇମ୍ବ୍ରାଞ୍ଚ ତଦନ୍ତକୁ ଆଜି 6 ଦିନ ପୂରିଛି। ଏହାରି ଭିତରେ 12 ଜଣଙ୍କୁ ଜେରା ବି କରାଯାଇଛି। 32 ଦିନ ଭିତରେ ଯାହା ପୋଲିସ କରିପାରିନଥିଲା ମାତ୍ର 6 ଦିନରେ କ୍ରାଇମ୍ବ୍ରାଞ୍ଚ ତାହା କରି ଦେଖାଇଛି। ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ହାସଲ କରିଛି, ହେଲେ ଘଟଣା ଉପରୁ କେବେ ପରଦା ହଟୁଛି ତାହା ଉପରେ ବେଶ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଅଭ ନ୍ୟୁଜ୍, ଓଡ଼ିଶା।